ଭାବନ୍ତୁ ଆପଣଙ୍କ କାରରେ ଯେଉଁ ପେଟ୍ରୋଲ ପଡ଼ୁଛି, ଆକାଶକୁ ଚିରି ଉଡ଼ୁଥିବା ଜାହାଜ ଏବଂ ଫ୍ୟାକ୍ଟ୍ରି ଭିତରେ ଦୌଡ଼ୁଥିବା ମେସିନ୍, ଏସବୁର ପ୍ରାଣ ହେଉଛି ପେଟ୍ରୋଲ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏ ପେଟ୍ରୋଲ ଆସେ କେଉଁଠୁ? ଏହି କଡ଼ା ଅଠାଳିଆ ଏବଂ ଦୁର୍ଗନ୍ଧଯୁକ୍ତ ତରଳ ପଦାର୍ଥ ଯାହାକୁ ଆମେ କ୍ରୁଡ୍ ଅଏଲ୍ ବୋଲି କହୁ, ତାହା ଧରତୀର ଗଭୀରତାରେ କେମିତି ତିଆରି ହୁଏ? ଏବଂ ସବୁଠୁ ବଡ଼ ପ୍ରଶ୍ନ, ଏହି କଡ଼ା ତେଲ କେମିତି ବଦଳିଯାଏ ସେ ସ୍ୱଚ୍ଛ ଚମକଦାର ଏନର୍ଜି ଫିଲ୍ଡ ପେଟ୍ରୋଲରେ, ଯେ ଆପଣଙ୍କ ଗାଡ଼ିକୁ ଗତି ଦେଇଥାଏ? ବନ୍ଧୁଗଣ, ସତ କହିବାକୁ ଗଲେ ପେଟ୍ରୋଲ କେବଳ ଏକ ଇନ୍ଧନ ନୁହେଁ, ଏହା ଲକ୍ଷ ଲକ୍ଷ ବର୍ଷର ଛାପି ହୋଇ ରହିଥିବା ଏକ ଖାଣି, ଦରିଦ୍ରର ସ୍ମୃତି ଏବଂ ସମୟର ସ୍ତରରେ ଜମି ରହିଥିବା ରହସ୍ୟ। କଳ୍ପନା କରନ୍ତୁ ଆପଣଙ୍କ ହାତରେ ପେଟ୍ରୋଲର ଗୋଟିଏ ଟୋପା ଅଛି, ଦେଖିବାକୁ ଛୋଟ, ହାଲୁକା ଏବଂ ସାଧାରଣ, କିନ୍ତୁ ଏହି ଟୋପା ଭିତରେ କଏଦ ହୋଇ ରହିଛି ସମୁଦ୍ର ଗଭୀରତାରେ ପହଁରୁଥିବା କୋଟି କୋଟି ବର୍ଷର ପୁରୁଣା ଅତି କ୍ଷୁଦ୍ର ଜୀବଙ୍କ ଆତ୍ମା। ହଁ, ଶୁଣିବାକୁ ଅଜବ ଲାଗୁଥାଏ, କିନ୍ତୁ ପେଟ୍ରୋଲର ଆରମ୍ଭ କୌଣସି ଆଧୁନିକ ମେସିନ୍ କିମ୍ବା ରିଫାଇନେରୀରୁ ହୋଇନାହିଁ। ଏହାର ଆରମ୍ଭ ହୋଇଥିଲା ସମୁଦ୍ର ତଳେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ, ଯେତେବେଳେ ଏହି ଧରଣୀରେ ମଣିଷର ନାମ ନିଶାନ ବି ନଥିଲା। ଆଜି ଆମେ ଦ୍ରୁତ ଗତିର ଜୀବନ ଯେଉଛୁ, କାରରେ ଘଣ୍ଟା ଘଣ୍ଟେ ଧରି ଦୌଡ଼ୁଛୁ, ଆକାଶକୁ ମାପୁଛୁ, କିନ୍ତୁ ହୁଏତ ଆମକୁ ଅନ୍ଦାଜ ନାହିଁ ଯେ ଆମର ଏହି ଗତି କୌଣସି ପ୍ରାଚୀନ ଜୀବନର ପାଉଁଶ ଉପରେ ଚାଲୁଛି। କିନ୍ତୁ ପ୍ରକୃତ ପ୍ରଶ୍ନ ଏଠୁ ଆରମ୍ଭ ହୁଏ ଯେ କ୍ରୁଡ୍ ଅଏଲ୍ ବନେ କେମିତି? ଦରିଦ୍ର ଭିତରେ ଏମିତି କେଉଁ ରହସ୍ୟ ଲୁଚି ରହିଛି ଯାହାକୁ ବାହାର କରିବା ମାତ୍ରେ ଆମେ ତାହାକୁ ଜଳାଇ ଶକ୍ତିରେ ବଦଳାଇ ଦେଉଛୁ? ଆଜିର ଏହି କାହାଣୀରେ ଆମେ କେବଳ ପେଟ୍ରୋଲର ରସାୟନ ବିଷୟ ବୁଝିବାନି, ଆମେ ସେହି ଦର୍ଶନକୁ ଛୁଇଁବା ଯାହା କୁହେ ଯେ ଶକ୍ତି ବାହାରୁ କେଉଁଠୁ ଆସେ ନାହିଁ, ଶକ୍ତି କେବଳ ରୂପ ବଦଳାଏ। କଳ୍ପନା କରନ୍ତୁ କୋଟି କୋଟି ବର୍ଷ ପୂର୍ବର ପୃଥିବୀ। ସମୁଦ୍ରର ଗଭୀରତାରେ ପହଁରୁଥିଲେ ଛୋଟ ଛୋଟ ମାଇକ୍ରୋସ୍କୋପିକ୍ ଜୀବ, ପ୍ଲାଙ୍କଟନ, ଆଲଗି ଏବଂ ଛୋଟ ଛୋଟ ଅଣୁଜୀବ, ଏତେ ଛୋଟ ଯେ କାଲି ଆଖିକୁ ଦେଖା ବି ଯିବେ ନାହିଁ। କିନ୍ତୁ ସେହି କ୍ଷୁଦ୍ର ଜୀବମାନେ ହିଁ ଆଜି ଆମର ଖାର ଇନ୍ଧନ ପାଲଟିଛନ୍ତି। ପ୍ରକୃତିର ନିୟମ ଅନୁଯାୟୀ ଯିଏ ଜନ୍ମ ନିଏ ସେ ଦିନେ ମୃତ୍ୟୁବରଣ କରେ। ଯେତେବେଳେ କ୍ଷୁଦ୍ର ଜୀବମାନେ ମରୁଥିଲେ, ସେମାନେ ସମୁଦ୍ର ସ୍ରୋତରେ ଯାଇ ଜମା ହୋଇଯାଇଥିଲେ। ସ୍ତର ପରେ ସ୍ତର ହୋଇ ସେମାନେ ବାଲି ଓ ମାଟି ତଳେ ଦବି ଚାଲିଲେ। ଧରଣୀର ଗଭୀରତାରେ ଏକ ପ୍ରାକୃତିକ ପ୍ରେସର କୁକର ତିଆରି ହେଲା। ଉପରୁ ଲକ୍ଷ ଲକ୍ଷ ଟନ୍ର ଚାପ ଏବଂ ତଳୁ ପୃଥିବୀର କୋରର ଉତ୍ତାପ। ଏହି ଚାପ ଓ ଉତ୍ତାପ ଫଳରେ ସେହି ଜୈବିକ ପଦାର୍ଥ ଗୁଡ଼ିକ ହାଇଡ୍ରୋକାର୍ବନରେ ପରିଣତ ହେଲା। ଏହି ହାଇଡ୍ରୋକାର୍ବନ ହିଁ ଆଜିର କ୍ରୁଡ୍ ଅଏଲ୍। କିପରି ବାହାର କରାଯାଏ ଏହି କଡ଼ା କ୍ରୁଡ୍ ଅଏଲ୍? ପ୍ରଥମ ଷ୍ଟେପ୍, ସାଇଜନିଂ ସର୍ଭେ। ବୈଜ୍ଞାନିକମାନେ ପ୍ରଥମେ ଜମି ଭିତରକୁ କମ୍ପନ ପଠାଇ ଜାଣିବାକୁ ଚେଷ୍ଟା କରନ୍ତି ଯେ ତଳେ ତେଲ ଅଛି କି ନାହିଁ। ଏହା ଧରଣୀର ଅଲ୍ଟ୍ରାସାଉଣ୍ଡ ଭଳି କାମ କରେ। ଷ୍ଟେପ୍ 2, ଏକ ବିଶାଳ ଡ୍ରିଲିଂ ରିଂ ସାହାଯ୍ୟରେ ପାଖାପାଖି 3 ରୁ 4 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଗାତ ଗୋଡ଼ାଯାଏ। ଏକ ଶକ୍ତ ଡ୍ରିଲ୍ ବିଟ୍ ପଥରକୁ କାଟି କାଟି ତଳକୁ ଯାଏ। ଷ୍ଟେପ୍ 3, ଚାପ ନିୟନ୍ତ୍ରଣ। ତଳେ ଅତ୍ୟଧିକ ଚାପ ଥାଏ, ତେଣୁ ବିସ୍ଫୋରଣକୁ ବଞ୍ଚିବା ପାଇଁ ଡ୍ରିଲିଂ ମୋଡ୍ ବ୍ୟବହାର କରାଯାଏ, ଯାହା ଏହି ବଡିଗାର୍ଡ ଭଳି କାମ କରେ। ଷ୍ଟେପ୍ 4, ପ୍ରଥମ ନିଶ୍ୱାସ। ଯେତେବେଳେ ଡ୍ରିଲର ତଳେ ଥିବା ସ୍ଥାନରେ ପହଞ୍ଚେ, ସେହି କଳା ତରଳ ପଦାର୍ଥ ଉପରକୁ ଆସିବାକୁ ଲାଗେ। ଇଞ୍ଜିନିୟରମାନେ ଏହାକୁ କୁହର ବା ପ୍ରଥମ ନିଶ୍ୱାସ ବୋଲି କହନ୍ତି। ବର୍ତ୍ତମାନ ଆମେ ଜାଣିବା ରିଫାଇନେରୀର ଯାତ୍ରା। ଏହି କଳା ତେଲ ଏବେ ବି ସିଧାସଳଖ ବ୍ୟବହାର ଯୋଗ୍ୟ ନୁହେଁ। ଏହାକୁ ରିଫାଇନେରୀକୁ ପଠାଯାଏ, ଯେଉଁଠି ଏହାକୁ 400 ଡିଗ୍ରୀ ସେଲସିୟସରେ ଗରମ କରାଯାଏ। ଏକ ବିଶାଳ ଟାୱାର, ଯାହାକୁ ଫ୍ରାକ୍ସନାଲ ଡିଷ୍ଟିଲେସନ କଲମ୍ କୁହାଯାଏ। ସେଠାରେ ତାପମାତ୍ରା ଅନୁଯାୟୀ ବିଭିନ୍ନ ପଦାର୍ଥ ଅଲଗା ହୁଏ, ଯେମିତିକି ସବୁଠୁ ଉପରେ ଏଲପିଜି, ତା ତଳେ ପେଟ୍ରୋଲ, କିରୋସିନ, ଡିଜେଲ ଏବଂ ଶେଷରେ ମାଟି ତେଲ ବା ପିଚୁ। ପେଟ୍ରୋଲକୁ ଶକ୍ତିଶାଳୀ କରିବା ପାଇଁ ଏହାର ଆଟେନ୍ ରେଟିଂ ବଢ଼ାଯାଏ ଏବଂ ଏଥିରୁ ସଲଫର ଭଳି ଅଶୁଦ୍ଧି ବାହାର କରାଯାଏ। ବର୍ତ୍ତମାନ ଆମେ ଜାଣିବା ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ତାହାର ଯାତ୍ରା କେମିତି ରହେ। ରିଫାଇନେରୀରୁ ବାହାରିବା ପରେ ପେଟ୍ରୋଲ ପାଇପଲାଇନ୍ ମାଧ୍ୟମରେ ଶହ ଶହ କିଲୋମିଟର ଦୂରରେ ଥିବା ଡିପୋ ପର୍ଯ୍ୟନ୍ତ ଯାଏ। ଏହାପରେ ସଂରକ୍ଷିତ ଟ୍ୟାଙ୍କର ଟ୍ରକ୍ ସାହାଯ୍ୟରେ ଏହା ଆପଣଙ୍କ ପାଖ ପେଟ୍ରୋଲ ପମ୍ପରେ ପହଞ୍ଚେ। ବନ୍ଧୁଗଣ, ଦୁନିଆ ବଦଳୁଛି, ଇଲେକ୍ଟ୍ରିକ୍ ଗାଡ଼ି ଆସୁଅଛି, କିନ୍ତୁ ଆଜି ବି ପେଟ୍ରୋଲର ଗୁରୁତ୍ୱ ଅପୂରଣୀୟ। ଯେତେବେଳେ ବି ଆପଣ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି,
ମନେ ରଖନ୍ତୁ ଆପଣ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ସେ ସୂର୍ଯ୍ୟ କିରଣକୁ ଚଢ଼ାଉଛନ୍ତି ଯାହା ସେଇ କ୍ଷୁଦ୍ର ଜୀବଙ୍କ ଭିତରେ ସାଇତା ହୋଇ ରହିଥାଏ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ପାଇଁ ଏମିତି ଅନେକ ରୋମାଞ୍ଚକର କାହାଣୀ ନେଇ ଆସିବି। ଥ୍ୟାଙ୍କ ୟୁ।